ନିଶ୍ଚିତ ଭାବେ ଆମ ପାଇଁ ଗୋଟେ ଖୁସିର କଥା। ଜୟପୁରରେ ଏଚ୍ ଡି ଏଫ୍ ସି ଗୋଟେ ଲିଡିଂ ପ୍ରାଇଭେଟ୍ ବ୍ୟାଙ୍କ ଏବଂ ସେ ଯେଉଁ ଯେହେତୁ ଅଲ୍ ଇଣ୍ଡିଆରେ ତାଙ୍କର ବିଭିନ୍ନ ବ୍ରାଞ୍ଚେସ୍ ଅଛି ଆଣ୍ଡ ଆମ ଜୟପୁର ସହରରେ ବି ମଲ୍ଟିପୁଲ୍ ବ୍ରାଞ୍ଚେସ୍ ଅଛି। ତାଙ୍କର ଏ ଟି ଏମ୍ ହେଲା ଜୟପୁର ଲୋକଙ୍କ ପାଇଁ ବି ଗୋଟେ ଏକ୍ସଟ୍ରା ଏ ଟି ଏମ୍ ଏବଂ ଫାଇନାନ୍ସିଆଲ୍ ଟ୍ରାନ୍ଜାକ୍ସନ୍ କରିବା ପାଇଁ ଦରକାର। କୋରାପୁଟ ଜିଲ୍ଲା ଭଳିଆ ଜାଗା ଯେଉଁଠିକି ଫାଇନାନ୍ସିଆଲ୍ ଇନକ୍ଲୁଜନ୍ ବହୁତ ଇମ୍ପୋର୍ଟାଣ୍ଟ ଅଛି, ଏମିତି ବିଭିନ୍ନ ବ୍ୟାଙ୍କ ଖୋଲିବା ଦରକାର ଏବଂ ଏମିତି ଏ ଟି ଏମ୍ ଲୋକଙ୍କ ପାଖେ ହେସଲ୍ ଫ୍ରି ମ୍ୟାନର୍ରେ ଯେମିତି କ୍ୟାସ୍ ୱିଡ୍ର କରିପାରିବେ ଏବଂ ଡିପୋଜିଟ୍ କରିପାରିବେ ସେଇ ଜିନିଷ ଦରକାର। ଏଇଟା ଗୋଟେ ଏକ୍ସଟ୍ରା ନୂଆ ଷ୍ଟେପ୍ ଆଡ଼୍ ହେଲା ଆମର ଫାଇନାନ୍ସିଆଲ୍ ଇନକ୍ଲୁଜନ୍ ପ୍ରୋଗ୍ରାମ୍ରେ। ଏଚ୍ ଡି ଏଫ୍ ସିକୁ ମୁଁ ଧନ୍ୟବାଦ ଦେଉଛି ଏବଂ ମୁଁ ତାଙ୍କୁ ବେଷ୍ଟ ୱିଶେସ୍ କହୁଛି। ଆମର ଜୟପୁର ସହରରେ ଏଇଟା ଆମର ଫାଷ୍ଟ ଏ ଟି ଏମ୍ ଆମେ ଖୋଲିଲୁ, ଯେହେତୁ ମାର୍କେଟ୍ ଏରିଆରେ ଲୋକଙ୍କ ସୁବିଧା ପାଇଁ ଖୋଲିଲୁ ଆମେ। ଆଗାମୀ ଦିନରେ ଆମେ ଭାବିଛୁ ଆଉ 3-4 ଏ ଟି ଏମ୍ କରିବା ପାଇଁ, ଯେହେତୁ ଜନସାଧାରଣ ବହୁତ ବଢ଼ୁଛନ୍ତି, ଦିନକୁ ଦିନ ବଢ଼ୁଛନ୍ତି, ଆଉ ଆଜିର ଡେଟ୍ରେ ବି ଏ ଟି ଏମ୍ ହେଉଛି ବହୁତ ନିହାତି ଦରକାର ସମସ୍ତଙ୍କୁ। ତ ଆମେ ସେଇ ହିସାବରେ ପ୍ଲାନ୍ କରୁଛୁ ଆଗକୁ ବି ଆଉ 3-4 ଓପନ୍ କରିବୁ। ଏବେ ଆମ ବ୍ରାଞ୍ଚରେ ବି ଆମର ଯେଉଁ ମେନ୍ ବ୍ରାଞ୍ଚ ଅଛି ଆମର ଢେପସାଇରେ ଅଛି, ଯେଉଁଥିରେ ଆମର ଯୋଡ଼େ ଏ ଟି ଏମ୍ ଲାଗିଛି, ଯେଉଁଥିରେ ଗୋଟେ ଜଣେ କ୍ୟାସ୍ ଡିପୋଜିଟ୍ ବି କରିପାରିବେ, ଆଉ ଗୋଟେ ଏଟିଏମ୍ରେ ଜଣେ ପଇସା ବି ଉଡ୍ରଲ୍ କରି କରିପାରିବ। ତ ଆଜି ଯେଉଁ ଏ ଏଟିଏମ୍ଟା ଖୋଲା ହେଇଛି ଆମର ଏରିଆଟା ତାରିଣୀ ଛକରେ ଯେଉଁ ଖୋଲା ହେଇଛି, ଆଉ ଆମେ ଆଗାମୀ ଦିନକୁ ମାର୍କେଟ୍ ଏରିଆରେ ବି ଖୋଲିବାକୁ ଆମେ ଚେଷ୍ଟା ଚଲେଇଛୁ। ଆମର ଗୋଟେ ଏ ଟି ଏମ୍ ଭେହିକଲ୍ ଅଛି ଯେଉଁଟାକି ଆମର ଗାଁ ଗହଳି ଯାଇକିନା ସର୍ଭିସ୍ ଦିଏ। ଆମ ବ୍ରାଞ୍ଚରେ ଗୋଟେ ଆମେ ବର୍ଷ ହେଲା ରଖିଛୁ, ଏଇ ପାଖାପାଖି ଏରିଆରେ ଯେଉଁଠି ଆମର ଏ ଟି ଏମ୍ ସର୍ଭିସ୍ ନାହିଁ, ତ ଆମେ ସେଇଠି ତାଙ୍କୁ ଏ ଟି ଏମ୍ ଭ୍ୟାନ୍ଟା ପଠେଇକିନା ସେଇଠୁ ଆମକୁ ଲୋକମାନଙ୍କୁ ସହଜ ଉପାୟରେ ଯେମିତି ପଇସା ସିଏ କାଢ଼ିପାରିବେ ଏଟିଏମ୍ରୁ ଆମେ ତା ଉପରେ ପ୍ରୟାସ କରୁଛୁ।